ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ଜନ୍ମାଷ୍ଟମୀର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଗିଙ୍ଗ, ତ ଯାହା ବି ଭୁଲ ଥିବ ଆମକୁ କ୍ଷମା କରିବେ। ଏଇଟା ମୋ ସାଙ୍ଗର ଚ୍ୟାନେଲ, ତ ମୁଁ ଚାହିଁବି ଆପଣମାନେ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ କେଉଁଠିକି ଯାଉଛୁ ଏଇଟା ଆପଣମାନଙ୍କ ସରପ୍ରାଇଜ୍। ତ ଆପଣ ଆମ ସହିତ କନେକ୍ଟ ରୁହନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ। ଭଲ ହବ, ଭଲ ହବ। କହିଛନ୍ତି ବଡ଼ ବଡ଼ ଲୋକ